ପ୍ରିୟତର ୱାର୍ଡ ଭଜନ ଚ୍ୟାନେଲରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ, ତାହା ସହିତ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର ଚତୁର୍ଥତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 4। ଏହା ହେଲା ପୃଥିବୀ ଓ ଆକାଶର ଇତିହାସ। ଯେଉଁ ସମୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ, ଏହା ସେହି ସମୟର ଇତିହାସ। ତେବେ ଚତୁର୍ଥତମ ସ୍ତର କଣ ସୂଚନା ଦେଉଛି? ଏହା ହେଲା ପୃଥିବୀ ଓ ଆକାଶର ଇତିହାସ। ତେବେ ଚତୁର୍ଥତମ ସ୍ତର ପ୍ରାକ୍ ଭାବରେ ବା ପ୍ରାଥମିକତା ଭାବରେ ସୂଚନା ଦେଉଛି ପୃଥିବୀ ଏବଂ ଆକାଶର ଇତିହାସ ସମ୍ପର୍କରେ, ଯାହା ଘଟିଯାଇଛି, ଯାହା ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି କରାଯାଇଛି, ତାହା ସମ୍ପର୍କରେ ଆଗକୁ ସୂଚନା ମିଳିବାର ଆଭାସ ଅଛି, ଯାହା ଚତୁର୍ଥତମ ସ୍ତରରେ ସମ୍ୟକ ଭାବରେ ସୂଚନା ଦିଆଯାଉଅଛି। ତେବେ ପୁଣି କଣ କୁହାଯାଇଅଛି ନା, ଯେଉଁ ସମୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ, ତେବେ ଯେଉଁ ସମୟରେ ବା ଯେଉଁ ସ୍ତରରେ ପରମେଶ୍ୱର ସଦାପ୍ରଭୁ ଈଶ୍ୱର ଆକାଶମଣ୍ଡଳ ଓ ପୃଥିବୀକୁ ନିର୍ମାଣ କଲେ ବା ସୃଷ୍ଟି କଲେ, ଏହା ସେ ସମୟର ଇତିହାସ। ତେବେ ଚତୁର୍ଥତମ ସ୍ତର ପ୍ରାଥମିକ ଭାବରେ ସୂଚନା ଦେଉଅଛି ଏଠାରେ କିପରି ଭାବରେ ବା ବିକ୍ଷିପ୍ତ ଭାବରେ ସୂଚନା ଦେଉଅଛି ଏହା କିପରି ଭାବରେ ସୃଷ୍ଟି ହେଲା, ତାହାର ବର୍ଣ୍ଣନା କରାଯିବ ବା ତାର ଇତିହାସ ସମ୍ପର୍କରେ ସୂଚନା ଦିଆଯିବ। ତେବେ ଏଠାରେ ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 4 ସୁନ୍ଦର ଭାବେ ବ୍ୟାଖ୍ୟା ହୋଇ ସରିଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।